ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବହୁତ ଦିନ ପରେ ଆସିବା ପାଖରୁ ବିଲକୁଲ ପାଇନଥିଲି। ଏଠି ମିଳେନି, କିନ୍ତୁ ମୁଁ ଆଜି ପାଇଯାଇଛି ସଜନା ଶାଗ, ପୁରା କଅଁଳିଆ କଅଁଳିଆ। ମୁଁ ଆଜି ବହୁତ ଖୁସି। ତ ଚାଲନ୍ତୁ, ମୁଁ ତାକୁ ଆଜି ବନେଇ କେମିତି ଖାଉଛି ଆପଣମାନେ ଦେଖିବେ। ତ ଶାଗକୁ ବର୍ତ୍ତମାନ ଡେମ୍ଫରୁ ମୁଁ ଛଡ଼େଇ ନେଇଛି ଏବଂ ତାକୁ ଧୋଇ ନେଇଛି, ଦେଖନ୍ତୁ। ତ ତାପରେ ମୁଁ ଏହାକୁ କାଟି ନେଇଛି। ତ ଏବେ ତାକୁ କଡ଼ାରେ ବନାଇବାକୁ ପଡ଼ିବ। ତ ସେଥିପାଇଁ ନେଇଛି ମୁଁ ଶୁଖିଲା ଲଙ୍କା, ପଞ୍ଚଫୁଟନ ଆଉ ରସୁଣ, ପିଆଜ। ତ କଡ଼ା ଗରମ ହେଇଛି, ତେଲ ପକାଇ ଦେଇଛି। ତ ଏଥିରେ ମୁଁ ପଞ୍ଚଫୁଟନ, ଲଙ୍କା ପକାଇଦେଲି, ହେଇଗଲା। ତ ତାପରେ ଏଠି ପିଆଜ ଆଡ଼୍ କରିଦେବି। ତ ପିଆଜ ହେଇଗଲା ପରେ ରସୁଣ ପକାଇବା। ତ ପିଆଜ ହେଇଗଲା, ବର୍ତ୍ତମାନ ରସୁଣ ପକାଇଦେଲି। ରସୁଣ ହେଇଗଲା ପରେ ବର୍ତ୍ତମାନ ଏଠି ଶାଗକୁ ଆଡ଼୍ କରିଦେଲି। ତ ଶାଗରେ ବର୍ତ୍ତମାନ ଟିକେ ଲୁଣ ପକାଇଦେବା, ଆଉ କିଛି ଆବଶ୍ୟକ ନାହିଁ। ତାକୁ ଟିକେ ବର୍ତ୍ତମାନ ସିଝେଇଦେବା ଏବଂ ତା ପାଣିଟାକୁ ମାରିଦେବା। ଏଠି ମିଳେନି, କ'ଣ ପାଇଁ ନା ଏଠିକା ଲୋକ ଖାଆନ୍ତିନି ନାହିଁ ଶାଗ, ସେଥିପାଇଁ ମିଳେନି। କାହିଁକିନା ମୁଁ ଆଜି ଏତେ ଖୁସି, କାହିଁକିନା ଆମେ ଯେତେ ବଡ଼ ସହରକୁ ଯାଆନ୍ତୁ କି ଯେଉଁଠିକି ବି ଯାଆନ୍ତୁ, ଆମେ ଆମ ଓଡ଼ିଶାର ଖାଇବା କେବେ ଆମେ ଭୁଲି ପାରୁନାହାନ୍ତି।